ରାଜ୍ୟର ସ୍ୱାର୍ଥ ପାଇଁ ନବୀନ ଖେଳିଲେ ମାଷ୍ଟର କାର୍ଡ, ଟିକା ପାଇଁ ନବୀନଙ୍କ ନୂଆ ରଣନୀତି, ସମୂହ ଟିକାକରଣ ନେଇ ନବୀନଙ୍କ ଅଭିନବ ପ୍ରୟାସ। ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କେନ୍ଦ୍ର ବିଶ୍ୱବଜାରରୁ ଟିକା କିଣି ସବୁ ରାଜ୍ୟକୁ ଦେବା ପାଇଁ ନବୀନଙ୍କ ଆହ୍ୱାନ। ଗ୍ଲୋବାଲ ଟେଣ୍ଡରିଂ ନେଇ କେନ୍ଦ୍ରର ଗ୍ରୀନ ସିଗ୍ନାଲ ପରେ ବି ଟିକା ମିଳିବାରେ ବିଫଳ ହେବା ପରେ ନବୀନ ଖେଳିଛନ୍ତି ମାଷ୍ଟର କାର୍ଡ। ଟିକା ସଙ୍କଟ ଟଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉପାଦେ ଆଗକୁ ଯାଇଛନ୍ତି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମସ୍ତ ରାଜନୈତିକ ଭେଦଭାବ ଭୁଲି ମହାମାରୀର ସମ୍ଭାବ୍ୟ ଭବିଷ୍ୟତ ଲହରକୁ ପ୍ରତିହତ କରିବା ପାଇଁ ଏକାଠି ହେବାକୁ ନବୀନ ଦେଇଛନ୍ତି ଆହ୍ୱାନ। ମହାମାରୀ ପ୍ରକୋପରୁ ଯଥାଶୀଘ୍ର ଲୋକମାନଙ୍କ ଜୀବନ ବଞ୍ଚାଇବାକୁ ହେଲେ ସମୂହ ଟିକାକରଣ ଆବଶ୍ୟକ। ବିଶ୍ୱ ବଜାରରୁ ଟିକା କିଣି ରାଜ୍ୟମାନଙ୍କୁ ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ନବୀନ ପଟ୍ଟନାୟକ ନିବେଦନ କରିଛନ୍ତି। ସବୁବେଳେ କେନ୍ଦ୍ର ସହ ସମନ୍ୱୟ ରକ୍ଷା କରି ରାଜ୍ୟର ସ୍ୱାର୍ଥ ହାସଲ କରିବାକୁ ଚେଷ୍ଟା କରୁଥିବା ନବୀନ ପଟ୍ଟନାୟକଙ୍କ ନୂଆ ରଣନୀତି କେନ୍ଦ୍ର ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବାରେ ଏବଂ ବିପର୍ଯ୍ୟୟ ମୁକାବିଲା ହେଉ ପ୍ରଶାସନକୁ ପରିଚାଳନାରେ ସବୁଥିରେ ସିଦ୍ଧହସ୍ତ ନବୀନ ପଟ୍ଟନାୟକ। ଯେତେବେଳେ ରାଜ୍ୟର ସ୍ୱାର୍ଥ ସାମ୍ନାକୁ ଆସେ ସେତେବେଳେ ନବୀନ ଖେଳନ୍ତି ନିଜର ମାଷ୍ଟର ଷ୍ଟ୍ରୋକ୍। ଟିକାକୁ ନେଇ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ମଧ୍ୟରେ ଆରମ୍ଭ ହୋଇଛି ଦ୍ୱନ୍ଦ୍ୱ। ଏହି ସମୟରେ ରାଜ୍ୟର ସ୍ୱାର୍ଥ ହାସଲ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି ନବୀନ ପଟ୍ଟନାୟକ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବୁଧବାର ନବୀନ ଲେଖିଥିବା ଚିଠି ଏହା ହିଁ ଦର୍ଶାଇଛି। ବିପର୍ଯ୍ୟୟରୁ ମୁକାଳିବାକୁ ହେଲେ ସବୁ ରାଜ୍ୟ ଏକତ୍ର ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଜଣାଇଛନ୍ତି। ବିପର୍ଯ୍ୟୟ ସମୟରେ ସବୁଠୁ ବଡ଼ ନେତା ଭାବେ ସାମ୍ନାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ରାଜ୍ୟକୁ ଏକତ୍ର କରି ନିଜ ନିଜ ରାଜ୍ୟ ଲାଗି ଟିକା ଆଣିବା ପାଇଁ ସେ ପ୍ରୟାସ ଆରମ୍ଭ କରିଛନ୍ତି। ଯେତେବେଳେ ନିଜ ଜୀବନ ବଞ୍ଚାଇବା କଥା ଆସିଛି ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ବିରୋଧୀ ରଣନୀତି ସାମ୍ନାକୁ ମଧ୍ୟ ଆସିଛି। ନବୀନଙ୍କ ରଣନୀତି ନେଇ ବ୍ୟାକ୍ଫୁଟ୍ରେ ଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସାମ୍ନାକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରୁଥିବା ଧର୍ମେନ୍ଦ୍ର କହିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖୋଲା ବଜାରରେ ଟିକା ଉପଲବ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ଏହାପରେ ଅନେକ ରାଜ୍ୟ ମଧ୍ୟ ଖୋଲା ବଜାରରେ ଟିକା ଉପଲବ୍ଧି ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ମଧ୍ୟ କରିଛନ୍ତି। ଭାରତ ସରକାର ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ମତାମତକୁ ସମ୍ମାନ ଦେଇ ଟିକାକରଣ ନୀତିର ବିକେନ୍ଦ୍ରୀକରଣ କରିଛନ୍ତି। ପୁନଶ୍ଚ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି କେନ୍ଦ୍ରର ଟିକାକରଣ ନୀତିକୁ ସମର୍ଥନ କରିବା ସହ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଟିକାର ଉପଲବ୍ଧ କରାଯାଉ ବୋଲି ଅନୁରୋଧ ମଧ୍ୟ କରିଛନ୍ତି। ଏହି ପ୍ରସ୍ତାବ ଉପରେ ମଧ୍ୟ ଭାରତ ସରକାର ବିଚାର ବିମର୍ଶ କରୁଛନ୍ତି ବୋଲି ଧର୍ମେନ୍ଦ୍ର ଜଣାଇଛନ୍ତି। ନବୀନଙ୍କ ରଣନୀତି ଯେ ସଠିକ୍ ସ୍ଥାନରେ ଲକ୍ଷ୍ୟଭେଦ କରିଛି ତାହା ଧର୍ମେନ୍ଦ୍ରଙ୍କ ରକ୍ଷଣାତ୍ମକ ପ୍ରତିକ୍ରିୟାରୁ ସ୍ପଷ୍ଟ ମଧ୍ୟ ହୋଇଛି। ସେ ଯାହା ହେଉ ନା କାହିଁକି ନବୀନଙ୍କ ଚାଲରେ କେନ୍ଦ୍ର ସରକାର ଫସିଛନ୍ତି, ଏହା ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ପଞ୍ଚମ ଥର ନିର୍ବାଚିତ କରି କ୍ଷମତା ଗାଦିରେ ବସାଇଥିବା ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନବୀନଙ୍କ ରଣନୀତି ସଫଳ ହୋଇଛି ବୋଲି ଜାତୀୟ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଛି। ରିପୋର୍ଟ SunstarTV।